ଯେଉଁ ବ୍ୟକ୍ତି ସଦାସର୍ବଦା ସତ୍ ମାର୍ଗ ଏବଂ ସତ୍ କର୍ମରେ ଚାଲିଥାଏ, ତାର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର ଡଙ୍ଗା କେବେ ବୁଡ଼ି ନଥାଏ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ। କାରଣ ସୁନ୍ଦରତା ଧୀରେ ଧୀରେ ଚାଲି ଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସାଥିରେ ଥାଏ। ଯଦି ଆପଣ ସତ୍ପଥରେ ଅଛନ୍ତି, ନୀରବତା ସହ କାମ କରିଚାଲନ୍ତୁ। କୂଟକପଟି ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜ ନିଜ କାମକୁ ପ୍ରାଧାନ୍ୟ ଦେଇ କର୍ମ କରିଚାଲ। ସମୟ ହିଁ ସେମାନଙ୍କୁ ଉଚିତ ଜବାବ ଦେବ। ଅହଙ୍କାର ସମ୍ପର୍କକୁ ଦୂରେଇ ଦିଏ, ଜିଦ୍ ସମ୍ପର୍କକୁ ଭାଙ୍ଗିଦିଏ, କ୍ରୋଧ ନିଜର କ୍ଷତି କରେ, କିନ୍ତୁ ଅଭିମାନ ସମ୍ପର୍କକୁ ନିବିଡ଼ କରେ। ସ୍ନେହ ସମ୍ପର୍କକୁ ବାନ୍ଧି ରଖେ, ହସ ସମ୍ପର୍କକୁ ସୃଷ୍ଟି କରେ।